ସମସ୍ତଙ୍କୁ ବିନୀତ ଅନୁରୋଧ ରାତି ସମୟରେ ଗାଡ଼ି ଚଲାଉଥିଲା ବେଳେ ରାସ୍ତାରେ ଅନେକ ଷଣ୍ଢ କିମ୍ବା ମଣିଷ ଯାତାୟାତ କରୁଛନ୍ତି। ଦୟାକରି ଶାନ୍ତିପୂର୍ବକ ଗାଡ଼ି ଚଲାନ୍ତୁ। ରାସ୍ତାରେ ଅନେକ ଷଣ୍ଢଙ୍କର ଦୁର୍ଘଟଣା ଘଟୁଛି। ମଣିଷର ବି ଷଣ୍ଢମାନଙ୍କର ବେଶୀ ଘଟୁଛି ଦୁର୍ଘଟଣା। ଦୟାକରି ଯଦି ଆକ୍ସିଡେଣ୍ଟ କଲେ ତାକୁ ଆସି ଉଠାନ୍ତୁ କିମ୍ବା ହସ୍ପିଟାଲ ନେଇଯାଆନ୍ତୁ। ଏମିତି ଛାଡ଼ି ପଳେଇ ଆସନ୍ତୁନି। ଏଇ 2 ଦିନ ତଳେ ଗୋଟେ ଷଣ୍ଢକୁ ଗୋଟେ ଗାଡ଼ି ପିଟି ଦେଇ ପଳେଇ ଯାଇଥିଲା। ମୁଁ ଆସି ସେଠିକା ବାସିନ୍ଦାଙ୍କ ଲୋକମାନଙ୍କ ସହିତ ମିଶି ତାକୁ ହସ୍ପିଟାଲ ସ୍ଥାନାନ୍ତରିତ କଲି। କିନ୍ତୁ ଆପଣମାନଙ୍କୁ ବିନୀତ ଅନୁରୋଧ ଏମିତି କରନ୍ତୁ ନାହିଁ। ଦୟାପୂର୍ବକ ରାତି ସମୟରେ ଶାନ୍ତି ଶୃଙ୍ଖଳା ସହିତ ଚଲାନ୍ତୁ। ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ଧନ୍ୟବାଦ।